ଦୁନିଆରେ ଏଭଳିଆ ମଣିଷ ବି ଥାଆନ୍ତି। ଯଦି ତମେ ଦୁଃଖରେ ଭାଙ୍ଗି ପଡ଼ିଥିବ, ସେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସାହାଯ୍ୟ କରିବା ବଦଳରେ ଓଲଟା ବିପଦ ମୁହଁକୁ ଠେଲି ଦିଅନ୍ତି, ହାତ ଛାଡ଼ି ଚାଲିଯାଆନ୍ତି। ସେଭଳିଆ ମଣିଷ ସମାଜରେ ରହିବା କେତେ ଦୂର ଠିକ୍, ସେଟା ତ ଜାଣିଥିବେ ଆପଣମାନେ। ଯଦି ଗୋଟେ ମଣିଷ ଦୁଃଖରେ ଅଛି, ତାକୁ କିଏ ବେସାହାରା କରିଦେଇଛି ବା ତାଠୁ କିଏ ଯଦି ଦୂରେଇ ଯାଇଛି ନା, ତାହେଲେ ଅନ୍ୟ ମଣିଷର କର୍ତ୍ତବ୍ୟ ହେଉଛି ତା ପାଖରେ ରହି ତାକୁ ସାହାଯ୍ୟ କରିବା ଦରକାର, ସାହସ ଦେବା ଦରକାର, ସହାନୁଭୂତି ଦେଖିବା ଦରକାର। ତା ହାତରେ ଛିଡ଼ା ହେଇ ତାକୁ ଏତିକି କହିବାର ଅଛି ଯେ ତୁ ଭାଙ୍ଗି ପଡ଼ିନି, ମୁଁ ତୋ ସାଙ୍ଗରେ ଅଛି। ହେଲେ ଏ ଦୁନିଆର ଲୋକମାନେ ଓଲଟା ତା ହାତ ଛାଡ଼ି ଦେଇକି ତାକୁ ଏକ ଘରିକିଆ କରୁଛନ୍ତି। ଯାହା ତୁ ତୋ ନିଜ ହିସାବରେ ରହ। ତୋ ପାଇଁ ଗାଁ ନିଆଁ ପାଣି ସବୁ ବନ୍ଦ କରୁଛନ୍ତି। ଏଇ ହେଉଛି ସମାଜ। ଆପଣ ଯେତେ ସେ ଲୋକ ଯେତେ ତା ପାଇଁ ଭଲ କରୁଛନ୍ତି କାହିଁକି, ଯଦି ଟିକିଏ ତା ସ୍ୱାର୍ଥରେ ଆଞ୍ଚ ଆସିଲେ ନା, ସାଙ୍ଗେ ସାଙ୍ଗେ ବଦଳି ଯାଉଛି। ଏଇଟା କ'ଣ ପାଇଁ? ଏ ଯେଉଁ ସମାଜର ଦସ୍ତୁରିଟା କ'ଣ ପାଇଁ ମୁଁ ଜାଣିପାରୁନି। ତମ କାମରେ ସେଇ ବ୍ୟକ୍ତି ତମ କାମରେ ସବୁବେଳେ ଆସୁଛି, ସବୁବେଳେ ତମ କାମରେ ଆସୁଛି, ସବୁବେଳେ ତମକୁ ସାହାଯ୍ୟ କରୁଛି, ସବୁବେଳେ ସବୁକିଛି ତମ ପାଖରେ ବିପଦ ଆପଦ ସବୁଥିରେ ଛିଡ଼ା ହେଉଛି। ଆଉ ଯଦି ସେଇ ଲୋକ ବିପଦରେ ପଡ଼ିଲା, ତମେ କେମିତି ତା ହାତ ଛାଡ଼ି ଦେଉଛ? କେମିତି ତାକୁ ଆଜି ଏକୁଟିଆ କରି ବେସାହାରା କରିଦେଉଛ? ତମ ବିବେକ ଟିକେ ତମକୁ ବାଧା ଦେଉନି? କ'ଣ ପାଇଁ ଏମିତି କରୁଛନ୍ତି? ଥରୁଟେ ଚିନ୍ତା କରୁଛନ୍ତି, ଯଦି ଗୋଟିଏ ଲୋକ ମୋତେ ଏତେ ସାହାଯ୍ୟ କଲା, ତ ତା ବିପଦରେ ମୁଁ କେମିତି ତା ହାତ ଛାଡ଼ି ପଳେଇବି? ଧରିନିଅ ସେ ବିପଦରୁ ସେ ବହୁତ କଷ୍ଟେ ମଷ୍ଟେ ଦୁଃଖରେ ପଡ଼ିକି ସହିକି ଉପରକୁ ଉଠିବ। ଯେତେବେଳେ ପୁଣି ତମେ ବିପଦରେ ପଡ଼ିଥିବ, ସେତେବେଳେ ତମ ସାହାଯ୍ୟ ମାଗିବ। ତାପରେ ସେ ଲୋକ ଆସିବ ସାହାଯ୍ୟ କରିବାକୁ?